ପଡ଼ିଛି ଚୌକି, ଡାକ୍ତରଙ୍କ ଚାମ୍ବରରେ ଝୁଲୁଛି ତାଲା। ବାହାରେ ରୋଗାକ୍ରାନ୍ତ ମେଣ୍ଢା, ଛେଳି ଓ ଗାଈ ନେଇ ଛିଡ଼ା ହୋଇଛନ୍ତି ଲୋକେ। ଚିକିତ୍ସା ନ କରାଇ ରୋଗାକ୍ରାନ୍ତ ନିରୀହ ପଶୁଙ୍କୁ ନେଇ ଫେରୁଛନ୍ତି ଲୋକେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ରାଜ୍ୟର ବିଭିନ୍ନ ପ୍ରାଣୀ ଚିକିତ୍ସା କେନ୍ଦ୍ର ବାହାରେ। ଏ ହେଉଛି କଟକ ଜିଲ୍ଲା ବାଙ୍କି ପ୍ରାଣୀ ଚିକିତ୍ସା କେନ୍ଦ୍ର ସମ୍ମୁଖର ଦୃଶ୍ୟ। ନିଜର ରୋଗାକ୍ରାନ୍ତ ମେଣ୍ଢା, ଛେଳି ଓ ଗାଈ ନେଇ ଆସିଥିବା ଚାଷୀ ଓ ସାଧାରଣ ଲୋକେ ଚିକିତ୍ସା ନ କରାଇ ଫେରୁଛନ୍ତି। ସେହିପରି ନିଆଳି, ଯାଜପୁର ସହ ବିଭିନ୍ନ ଜିଲ୍ଲାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରର ସମାନ ଦୃଶ୍ୟ ରହିଛି। ବିଭିନ୍ନ ଦାବି ନେଇ ଆଜିଠାରୁ ସମୂହ ଛୁଟିରେ ଅଛନ୍ତି ପ୍ରାଣୀ ଚିକିତ୍ସକ। ଛେଳି ତୁଣ୍ଡ ଘା ହେଇଛି ମାନେ ଡାକ୍ତରବାବୁଙ୍କ ପାଖକୁ ଆଇଛନ୍ତି, ଡାକ୍ତରବାବୁ ନାହାନ୍ତି, କହିଲି ସେ ଯାଇଛନ୍ତି ବାହାରୁ। ଆଉ ଘରକୁ ମୁଁ ଫେରିକି ଗଲୁ, ଆଉ କ'ଣ କରିବ, ମରିଲେ ମରିବେ, ଜିଇଲେ ଜିଇବେ, ଆଉ କ'ଣ କରିବ। ଫେରିଗଲେ କ'ଣ ବନ୍ଦ ଅଛି, ପୁରା ଷ୍ଟ୍ରାଇକ୍ କରିଛନ୍ତି କ'ଣ, ସେଇଥିପାଇଁ ଫେରିଯାଉଛି ଆଉ କ'ଣ ଭ୍ୟାକ୍ସିନ୍ ନେବ, ଏବେ ବନ୍ଦ ଅଛି ବୋଲି କହୁଛନ୍ତି। ପଶୁପକ୍ଷୀ ତମେ କଦାପି ନୁହେଁ ଷ୍ଟ୍ରାଇକ୍ ନ ହଉ, କେତେବେଳେ କେଉଁ କଥା, ଜୀବଜନ୍ତୁ ଯେମିତି ମଣିଷ ସିଏ ବି ସେମିତି, ସେମିତି ତ କଦାପି ନ ହଉ ବୋଲି ଆମେ ଚାହୁଁଛୁ। ପଶୁପାଳକ ଚାଷୀଙ୍କ ମେରୁଦଣ୍ଡ ହେଉଛି ପ୍ରାଣୀ ଚିକିତ୍ସା କେନ୍ଦ୍ର। ହେଲେ ରାଜ୍ୟ ସରକାର ପ୍ରାଣୀ ଚିକିତ୍ସା ପ୍ରତି ସାବତ ସନ୍ତାନ ଭଳି ମନୋଭାବ ରଖୁଛନ୍ତି ବୋଲି ପ୍ରାଣୀ ଚିକିତ୍ସକ କହିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ପାଇଁ ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରାଣୀ ଚିକିତ୍ସା କ୍ଷେତ୍ରରେ କାହିଁକି ହାତ ଟେକୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପ୍ରାଣୀ ଚିକିତ୍ସକ। ରାଜ୍ୟରେ ପ୍ରାଣୀ ଚିକିତ୍ସକଙ୍କ ପଦ ସମୁଦାୟ 1900 ଥିବାବେଳେ ଏବେ ବି 600 ପଦ ଖାଲି ପଡ଼ିଛି। ସେହିପରି ଖାଲି ପଡ଼ିଥିବା ପ୍ରାଣୀ ଚିକିତ୍ସକଙ୍କ ପଦବୀ ପୂରଣ, ଆବଶ୍ୟକୀୟ ଔଷଧ ଯୋଗାଣ, ପ୍ରାଣୀ ଚିକିତ୍ସା କ୍ଷେତ୍ରରେ ବ୍ୟାପକ ରୂପାନ୍ତରଣ, ଡାକ୍ତରଙ୍କୁ ପଦୋନ୍ନତି, ବେତନ ବୃଦ୍ଧି, ଆବଶ୍ୟକୀୟ ଭିତ୍ତିଭୂମି ବିକାଶ କରିବା ଭଳି ଦାବି ନେଇ ଏ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଓହ୍ଲାଇଛନ୍ତି ଓଡ଼ିଶା ପ୍ରାଣୀ ଚିକିତ୍ସା ସେବା ସଂଘ। ରଖିକିରି ଏଇ ଯେଉଁ ସେମାନଙ୍କର ଷ୍ଟ୍ରାଇକ୍କୁ ଆମେ ପ୍ରାଣୀ ଚିକିତ୍ସାକୁ ଅବ୍ୟାହତ ରଖିବା ପାଇଁ ଆମର ଯେଉଁ ପ୍ରାଣୀଧନ ନିରୀକ୍ଷକମାନେ ଅଛନ୍ତି, ଯେଉଁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କୁ ଯେଉଁ ଡାକ୍ତରଖାନାମାନଙ୍କରେ ଗୋଟିଏ ଗୋଟିଏ ଡାକ୍ତର, ଯେଉଁ ଡାକ୍ତରମାନଙ୍କର ଯେଉଁ କାର୍ଯ୍ୟ ବନ୍ଦ ଯୋଗୁଁ ପ୍ରତ୍ୟେକ ଡାକ୍ତରଖାନାକୁ ଆମେ ଗୋଟିଏ ଗୋଟିଏ ପ୍ରାଣୀଧନ ନିରୀକ୍ଷକଙ୍କୁ ସେଠାରେ କାମ କରିବା ପାଇଁ ସେମାନଙ୍କୁ ତାଙ୍କୁ ସେଠାକୁ ପଠାଯାଇଛି। ଆମର ମୁଖ୍ୟ ଦାବି ରହିଛି ପଶୁପକ୍ଷୀମାନଙ୍କ ପାଇଁ, କାରଣ ମଣିଷଙ୍କର ଦେହ ଖରାପ ହେଲେ ସମସ୍ତେ କହୁଛନ୍ତି, କିନ୍ତୁ ଆମେ ଡିପାର୍ଟମେଣ୍ଟ ଡାକ୍ତର ହେଇକି ବି ପଶୁପକ୍ଷୀଙ୍କ ଉଦ୍ଦେଶ୍ୟରେ କହୁଛୁ ଯେ ଆମ ଡିପାର୍ଟମେଣ୍ଟର ଟ୍ରାନ୍ସଫର୍ମେସନ୍ ଦରକାର। ଆମେ ଚାହୁଁଛୁ 24 ଘଣ୍ଟିଆ ସେବା ପ୍ରାଣୀ ପାଳକମାନେ, ପ୍ରାଣୀମାନେ ପାଆନ୍ତୁ, ସେଥିପାଇଁ ଆମ ଡିପାର୍ଟମେଣ୍ଟରେ ଆଜି ପର୍ଯ୍ୟନ୍ତ ଟ୍ରାନ୍ସଫର୍ମେସନ୍ ହେଇନାହିଁ। ନିରୀହ ପଶୁପକ୍ଷୀଙ୍କ ପାଇଁ ରାଜ୍ୟ ସରକାର ପ୍ରାଣୀ ଚିକିତ୍ସକଙ୍କ ଦାବି ଶୁଣିବେ ନା ଚୁପ୍ ହୋଇ ବସିବେ, ତାହା ଦେଖିବାକୁ ବାକି ରହିଲା। ନିଆଳିରୁ ଶାନ୍ତନୁ ମିଶ୍ର, ବାଙ୍କିରୁ କାହ୍ନୁଚରଣ ବେହେରା, ଯାଜପୁରରୁ ପରମେଶ୍ୱର ବେଉରିଆ, କଟକରୁ ଦେବାଶିଷ ଧଳ ଓ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।